ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସରିଛି ସର୍ବଦଳୀୟ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି ବଡ଼ ନିଷ୍ପତ୍ତି। କାହିଁକି ନା ଜାମ୍ମୁ କାଶ୍ମୀରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକ ଶେଷ ହୋଇଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ କାଶ୍ମୀରକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ସବୁ ଦଳର ନେତାମାନଙ୍କୁ କହିଥିବା ଜଣାପଡ଼ିଛି। ତେବେ ଠିକ୍ ସମୟରେ ଉପତ୍ୟକାକୁ ପୁଣି ପୂର୍ଣ୍ଣ ରାଜ୍ୟର ମାନ୍ୟତା ମିଳିବ ବୋଲି ସେ କହିଛନ୍ତି। ଏଥିସହ ଦିଲ୍ଲୀ ଆଉ ଦିଲ୍ ମଧ୍ୟରେ ଦୂରତା କମାଇବାକୁ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ସର୍ବଦଳୀୟ ବୈଠକରେ 5ଟି ଦାବି ଉପସ୍ଥାପନ କରାଯାଇଛି, କିନ୍ତୁ ବୈଠକରେ କୌଣସି ନେତା ପାକିସ୍ତାନ ସହ ଆଲୋଚନା କରିବାର ପ୍ରସ୍ତାବ ଦେଇନଥିବା ବିଶେଷ ସୂତ୍ରରୁ ସାମ୍ନାକୁ ଆସିଛି। 2018ରୁ ଜାମ୍ମୁ କାଶ୍ମୀରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ସେହିପରି 2019 ଅଗଷ୍ଟ 5ରେ କେନ୍ଦ୍ର ସରକାର ଉପତ୍ୟକାକୁ ଦୁଇ ଭାଗରେ ବିଭକ୍ତ କରିବା ସହ ଧାରା 370 ଉଚ୍ଛେଦ କରିଥିଲେ। ଏହାପରେ ଆଜି ହିଁ ପ୍ରଥମ ଥର ଜାମ୍ମୁ କାଶ୍ମୀରରେ 14 ଜଣ ନେତାଙ୍କ ସହ ମୋଦି ବୈଠକ କରିଛନ୍ତି। ଏଥିରେ ଉପତ୍ୟକାର 4 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ। ମୋଦିଙ୍କ ବୈଠକରେ ସୀମାପୂର୍ଣ୍ଣ ନିର୍ଦ୍ଧାରଣ, ପୂର୍ଣ୍ଣ ରାଜ୍ୟ ମାନ୍ୟତା, ନିର୍ବାଚନ ପ୍ରସଙ୍ଗରେ ସବୁ ଦଳର ନେତାମାନଙ୍କ ସହ କଥା ହୋଇଛନ୍ତି। ଆଉ ବୈଠକ ବେଳେ ସରକାରଙ୍କ ପକ୍ଷରୁ ଜାମ୍ମୁ କାଶ୍ମୀରରେ କରାଯାଇଥିବା ବିକାଶମୂଳକ ଯୋଜନା ଓ ପଦକ୍ଷେପଗୁଡ଼ିକ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ତା ସହିତ ମଧ୍ୟ ଜାମ୍ମୁ କାଶ୍ମୀରର କେମିତି ଲାଭ ପାଇବ ତା'ର ବ୍ୟବସ୍ଥା ସମସ୍ତଙ୍କୁ କରିବାକୁ ପଡ଼ିବ, ଜାମ୍ମୁ କାଶ୍ମୀରର ସମସ୍ତ ବର୍ଗର ସୁରକ୍ଷା ପାଇଁ ଉପଯୁକ୍ତ ପରିବେଶ ଦରକାର ବୋଲି ମୋଦି ବୈଠକରେ କହିଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏହା ସହିତ ମଧ୍ୟ ସରକାରୀ ଚାକିରି କ୍ଷେତ୍ରରେ ସ୍ଥାନୀୟବାସୀଙ୍କୁ ଅଗ୍ରାଧିକାର ଦେବା ପାଇଁ ସରକାର ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ କଂଗ୍ରେସ ନେତା ଗୋଲାମ ନବୀ ଆଜାଦ ଦାବି କରିଛନ୍ତି। ବୈଠକରେ ଯୋଗ ଦେଇଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ଜାମ୍ମୁ କାଶ୍ମୀରରେ ସର୍ବାଙ୍ଗୀନ ବିକାଶ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଜାମ୍ମୁ କାଶ୍ମୀରର ଭବିଷ୍ୟତକୁ ନେଇ ଆଲୋଚନା ହୋଇଛି। ସୀମା ପୁନଃନିର୍ଦ୍ଧାରଣ, ଶାନ୍ତିପୂର୍ଣ୍ଣ ବିଧାନସଭା ନିର୍ବାଚନ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏହାଦ୍ୱାରା ହିଁ ସଂସଦରେ ପ୍ରତିଶ୍ରୁତି ମୁତାବକ ଜାମ୍ମୁ କାଶ୍ମୀରର ପୁନଃରାଜ୍ୟ ମାନ୍ୟତା ଦେବା ସହଜ ହେବ ବୋଲି ସେ କହିଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ସର୍ବଦଳୀୟ ବୈଠକ ସରିଛି, ଯେଉଁଟା ଜାମ୍ମୁ କାଶ୍ମୀରକୁ ପୁଣି ମିଳିବ ପୂର୍ଣ୍ଣ ରାଜ୍ୟ ମାନ୍ୟତା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ସାମ୍ନାରେ ହିଁ ନିଷ୍ପତ୍ତି ନେଇଛନ୍ତି। ନିଶ୍ଚିତ ଭାବରେ ବହୁତ ଭଲ କଥା। ଆପଣଙ୍କର କ'ଣ ମତ ରହିଛି? ନିଶ୍ଚିତ ଭାବରେ ଆପଣ ଜାମ୍ମୁ କାଶ୍ମୀରକୁ ନେଇକି ଯଦି କିଛି କହିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ତା ସହିତ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।